ଜୁହାର, ସ୍ୱାଗତ କରୁଛେ ସମ୍ବଲପୁରୀ ବ୍ଲଗ ଦାସ କ୍ରିଏସନର ଆର ଗୋଟେ ନୂଆ ଆଉ ଫ୍ରେଶ ଭିଡିଓ କେ। ଟିକେ ଚମକି ଯାଇଥିବେ ବୋଧେ ଗେଟଅପ୍ ଦେଖିକିରି। ଆଉ ଆଜି ପୁରା ଶାଢ଼ୀରେ ଅଛେ। ରିଜନ ଏଇଟା କି ଆମର ଘରେ ଆଜି ଶ୍ରାଦ୍ଧ ଅଛେ। ଶ୍ରାଦ୍ଧ ବେଲେ ବାମନ ମାଙ୍କର ମାନେ ଉପର ଜେନେରେସନ ଖରାପ ହେଇସାରିଲା ପରେ ସେହି ତିଥିରେ ଆମେ ବାମନ ଖିଆ କରସୁଁ। ନର୍ମାଲି ଅଲଗା ମାନେ ବି କରୁଥିବେ ବୋଧେ, ମୁଇଁ ହେତେ ସିଓର ନାଇଁ, ସେ ବୋଧେ କରସନ୍। ଆଉ ଆଜି ଅଛେ ମୋର ମାନେ ମୋର ହଜବେଣ୍ଡଙ୍କର ମାମା, ବାପାଙ୍କର ମା ତାଙ୍କର। ଆଉ ଆମର ଘରେ ହେସି ତିନିଟା ହିଁ ତ ହେସି, ଦାଦା ମାମା ଆଉ ଯେ ପିତୃପକ୍ଷରେ ଯେନ୍ ଶ୍ରାଦ୍ଧ ହେସି, ଇ ତିନିଟା ହିଁ ହେସି। ଟ୍ରାଏ କରସୁଁ ଯେତେ ପାରମୁ ଭଲସେ କରବାର ଲାଗି। ଆଉ ଏଇଟା ଉଠିଗଲୁନ, ମା ବି ଉଠିଗଲେନ, ମାନେ ମା ତ ସବୁ ଜେନେରାଲି ଜଲ୍ଦି ହିଁ ଉଠସନ୍, ତ ଉଠିକିନା ସେ ତାଙ୍କର ପୂଜା ଦୂଜାରେ ବସିଛନ୍। ନର୍ମାଲ ଯେନ୍ ପୂଜା ହେସି ଘରଟା ସେଥିରେ, ଆଉ ମୁଇଁ ରେଡି ହେଇକିନା ରନ୍ଧାବଢ଼ା ଆଜି ସବୁ କର୍ମି। ଇନ ନାନୀମାନେ ଅଛନ୍ ଯେ ହେଲ୍ପ କରୁଥିଲେ, ବଟ୍ ସେନ ଯେତେବେଳେ ଆମେ ବଲାଙ୍ଗୀରେ ଥିଲୁ ଆମେ ଶାଶୁ ବୋହୁ ହିଁ ସବୁ କରୁଥିଲୁ। ଆଜି ବି ଦୁଇ ଜଣ ହିଁ କର୍ମୁ, ମା ପିଠାମଡ଼ା ଆଇଟମ୍ ଯାହା ହେବ ସେଟା କର୍ବେ, ଆଉ ନର୍ମାଲ ଯେନ୍ ରନ୍ଧାବଢ଼ାଟା ମୁଇଁ ହିଁ କର୍ମି। ସକାଳୁ ଚାହା ବିନା, ପାନ ବିନା ତ ଚଲିଯିମୁ, ଚାହା ବିନା ଚଲି ନାଇଁ ପାରୁ, ତ ଆମେ ଚାହା ନେସୁ। ଚାହା ବି ଆମର ତ ଚଲିଯିବା, ମୋର ଆଉ ମୋର ହଜବେଣ୍ଡଙ୍କର, ବଟ୍ ମା ବାପା ଗୋଟେ ବ୍ରାହ୍ମଣ ଯିଏ ବି ଜଣକୁ ବ୍ରାହ୍ମଣ କେ ଦେବେ ପହିଲା ଚାହା, ଯାହା ବି ଆଜି ଖାଇବେ ଯାହା ବି ଆଜି ପିଇବେ ପହିଲା ବ୍ରାହ୍ମଣ ସେଟା ନେବା, ମାନେ ପିଇବା କି ଖାଇବେ, ତାପରେ ଯାଇକିରି ମୋ ଶାଶୁ ଶ୍ୱଶୁର ଖାଇସନ୍। ତ ଚାହା ଆମର ପର୍ବ ସରିଗଲାନ, ଜ୍ୱାଇଁ ଯେହେତୁ ପାଖେ ଅଛନ୍, ତ ଜ୍ୱାଇଁଙ୍କୁ ଦେଇ ଦେଇକିରି ଆମେ ସମସ୍ତେ ଚାହା ପିଇ ସାରିଲୁନ। ତ ଏବେ ଯିମା ରନ୍ଧା ଘରକେ, କାଣା କାଣା ପ୍ରିପେୟାରେସନ ମେନୁ ହେନ୍ତେ କିଛି ଡିସାଇଡ୍ ନାଇଁ ହେଇ, ଶାଗ ସବ୍ଜି ଦେଖା ହେବା, ଆଉ କାଣା କାଣା ଆସିଛି କାଣା ନାଇଁ ସେ ଅନୁସାରେ ମେନୁ ହେବା, ଯାହା ବି ହେବା ଯେନ୍ତା ବି ହେବା ମୁଇଁ ଆପଣଙ୍କର ମାଙ୍କର ସାଙ୍ଗେ ଆଜି ସେୟାର କର୍ମି। ଆଉ ଆଜି ଟୋଟାଲ ଟିପିକାଲ ବ୍ଲଗିଂ ମୁଇଁ ଏଇଟା କରୁଛେ, ହୋପ୍ ଆପଣମାନଙ୍କୁ ଭଲ ଲାଗବା। ଯଦି ଭଲ ଲାଗବା ଲାଇକ୍ଟେ କରିଦେବେ, ଯେନ୍ମାନେ ବି ନୂଆ ଅଛନ୍ ପ୍ଲିଜ୍ ମୋର ଚ୍ୟାନେଲକେ ସବସ୍କ୍ରାଇବ କରିଦେବେ, ମୁଲୁଶେଷ ମୋର ଭିଡ଼ିଓ ଦେଖ୍ବେ। ଟ୍ରାଏ କର୍ମି ଆପଣଙ୍କୁ ଏଣ୍ଟରଟେନ୍ କରବାର ଲାଗି। ଆଗକେ ବଢ଼ବାର ଆଗରୁ ଚ୍ୟାନେଲକେ ସବସ୍କ୍ରାଇବ କେନ୍ତା କରବେ ସେଟା ବତେଇ ଦଉଛେ। ଦେଖୁନ୍, ଏଇଟା ଯେନ୍ ରେଡ୍ କଲର ସ୍କୋୟାର ଭିତରେ ଯେନ୍ ରେଡ୍ରେ ଲେଖା ହେଇଛେ ସବସ୍କ୍ରାଇବ, ସେଟାକେ ଚିପି ଦେବେ, ତାପରେ ଅଲ୍ ପର୍ସନାଲାଇଜ୍ ଏନ୍ତା ଆସ୍ବା, ଅଲ୍କେ ସିଲେକ୍ଟ କରିଦେବେ। ଇଟାକେ କୁହାହେସି ଘଣ୍ଟିକେ ପ୍ରେସ୍ କରବାରଟା, ବେଲେ ଇଟା କଲେ କାଁ ହେବା, ମୋର ଯାହା ବି ନୂଆ ଭିଡ଼ିଓ ଆସ୍ବା ତାର ନୋଟିଫିକେସନ୍ ଆପଣଙ୍କର ପାଖକେ ପଲେଇ ଆସ୍ବା। କମେଣ୍ଟ କରବାର ଲାଗି ତଲ୍କେ ଯିବେ, ଆଉ ଯାହା ବି ଇଚ୍ଛା ଆପଣଙ୍କୁ କମେଣ୍ଟ ଭଲ ଖରାପ ଆପଣ ଲେଖି ଦେଇପାରବେ, ଆଉ ଏଣ୍ଟର ଚିପି ଦେଇପାରବେ। ଲାଇକ୍ କରବାର ଲାଗି ହେ ଉପର ମୁହାଁ ବୁଢ଼ା ଆଙ୍ଗୁଠକେ କ୍ଲିକ୍ କରିଦେବେ, ତଲ ମୁହାଁ ବୁଢ଼ା ଆଙ୍ଗୁଠକେ ପ୍ଲିଜ୍ କ୍ଲିକ୍ ନାଇଁ କରବେ, ମୋତେ ବହୁତ ଖରାପ ଲାଗ୍ସି। ଆଶା କରୁଛେ ଆପଣମାନେ ମୋର ଚ୍ୟାନେଲକେ ସିଓର ସବସ୍କ୍ରାଇବ କରିଥିବେ, ଆଉ ମୁଇଁ ଚାହେଁସି ଆପଣମାନଙ୍କୁ ଫୁଲ୍ ଏଣ୍ଟରଟେନମେଣ୍ଟ ଆଉ ବଢ଼ିଆ ବଢ଼ିଆ ରେସିପି ଆଉ ବଢ଼ିଆ ବଢ଼ିଆ ଜାଗା ଦେଖାବାର ଲାଗି ମୋର ଚ୍ୟାନେଲକେ ଯେହେତୁ ସବସ୍କ୍ରାଇବ କରିଦେଲେ, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ। ଆଗକେ ଭିଡ଼ିଓଟା କଣ୍ଟିନ୍ୟୁ କର୍ମା। ଚାଲୁନ୍ ଦେଖ୍ମି ଏଇଟା କାଣା କାଣା ଅନା ହେଇଛେ, ଯେ ପନିର ଆସିଛେ, ପନିର ତରକାରୀ ହେବା, ଆଉ ଶାଗ ଆସିଛେ, ଆମର ଇଆଡ଼େ ତ ଶାଗଟା ନାଇଁ ମିଲେ, ଲାଲ୍ଟା ଲାଲ୍ ଭାଜି ଶାଗ ହେବା, ଆଉ ଏଇଟା ଝୁଡ଼ି ଆଣିଲିନ ଫ୍ରିଜ୍ରୁ, ଟମାଟୋ ମାନେ ସବୁ ରଖି ରୁଖା ଦେମି, ଆଉ ମିକ୍ସ ପରିବା ହେବା, ଆଉ ଆମ୍ବିଳ ହେବା, ଦେଖୁନ୍ କାଣା କାଣା ହେବା, ଦେଖଉଛେ ଗୁଟ ଗୁଟ କରି। ଏଇଟା ଦେଖୁନ୍ କେତେ ଫ୍ରେଶ ପନିପରିବା ଆସିଛେ, ଭେଣ୍ଡି କଲା, ଏଇଟା ତ କଲା ତ ଆଜି କରି ନାଇଁ ହୁଏ, ଆଉ ମୁଇଁ ଏବେ ଏଇଟା ଆମ୍ବିଳ ଲାଗି ସବୁ ପନିପରିବା ଯେତେ ଅଛେ ସବୁ କାଟି ଦଉଛେ। ପହିଲା ଏଇଟା ମୂଳା, ମୂଳା ନାଇଁ ପଡ଼ିଲେ ଆମ୍ବିଳ ଏମିତି ଖାସ୍ ନାଇଁ ଲାଗେ, ତ ମୂଳା କାଟୁଛେ, ସାଇଡ଼୍ରେ କଂସା ଗୋଟେ ରଖିଛେ, ସେଥିରେ ସବୁ ରଖି ରଖି ଦଉଛେ କାଟିଲାଟା ମାନେ। ମୂଳା ପରେ ଏଇଟା ବାଇଗନ୍ କାଟୁଛେ, ବାଇଗନ୍ ବି ପଡ଼୍ସି, ଆଉ ଆମ୍ବିଳର ରେସିପି ଯେନ୍ମାନଙ୍କୁ ଦେଖ୍ବାର ଅଛେ ଉପରେ ମୁଇଁ ଲିଙ୍କ୍ଟା ଦେଇଦେଉଛେ, ସେନ୍କେ ଯାଇକିରି ମୋର ଆମ୍ବିଳର ରେସିପି ଦେଖିପାରବେ। ଏବେ କାଟୁଛେ ଏଇଟା ମାଖନ୍, ବାହାର ଯାହା ବି ହେଲେ ଆମେ ଏଇଟା କରସୁଁ, ଆଉ ନର୍ମାଲ ବି କେବେ କେବେ ଇଚ୍ଛା ହେଲେ ଆମେ ଆମ୍ବିଳଟା ସିଓର ରାନ୍ଧସୁଁ। ତ ଯାହା ଯାହାକେ ଦେଖ୍ବାର ଅଛେ ଆଇ ବଟନ୍ରେ କ୍ଲିକ୍ କରିକି ଦେଖିପାରବେ, ଅର୍ ମୋର ପୁରୁଣା ଭିଡ଼ିଓକେ ଯାଇକିନା ଦେଖିପାରବେ। ମୂଳା କାଟିଲି, ବାଇଗନ୍ କାଟିଲି, ମାଖନ୍ କାଟିଲି, ଆଉ ଏବେ ଏଇଟା ଟମାଟୋ ଦୁଇଟାକେ ଏନ୍ତା ଟିକେ ଚିରି ଚିରି କରି ପକେଇଦେମି। ସେ ଆସିଗଲି ଗ୍ୟାସ୍ ନିକେ, ଆଉ ଏଥିରେ ଗଞ୍ଜ ଗୁଟେ ବସେଇ ଦେଇଛେ, ଆଉ ଏଥିରେ ସବୁ ପରିବା ଦେଇଦେମି, ଆଉ ଏଥିରେ ପାଣି ଟିକେ ଦେଇଦେମି, ପାଣି ଟିକେ ନାଇଁ ବେଶୀ ଟିକେ ଦେଇଦେମି। ଦେଖିପାରୁଥିବେ କେତେ ପାଣି ମୁଇଁ ଦେଇଛେ, ଯେ ବହୁତ ଟିକେ ପାଣି ଲାଗ୍ବା, କାରଣ ପ୍ରାୟ 15-16 ଲୋକ ଲାଗି ଏଇଟା ରନ୍ଧା ହେଉଛେ। ଏଥିରେ ଦେମି ଏବେ ହଲଦି ଆଉ ଲୁଣ,
ଆଉ ଇତାକେ ଫୁଟବାର୍ ଲାଗି ଛାଡ଼ିଦେମା। ବି କାଟିଥିଲି ସେଟାକେ ବି ଏ ଜାଗାରେ ପକେଇ ଦେଉଛେ। ଆମ୍ବିଳ ତ ବସେଇଦେଲି ନ, ଏବେ ଆଉ ଗୋଟେ କୁକର୍ ନେଲି ଆଉ ଏଥିରେ ଏବେ କ୍ଷୀରି ବନାବାର ପ୍ରିପେରେସନ୍ଟା ମୁଇଁ ଷ୍ଟାର୍ଟ କରିଦେମି। ତ କ୍ଷୀରି ବନାବାର ଲାଗି ପହିଲା ଏଇଟା ଘିଅ ନେଇଯାଇଛେ। ଘିଅ ପକାଇଲା ପରେ ଘିଅ ଟିକେ ଉଷୁମ ହେବା, ତାପରେ ପକେଇଦେଲି ମୁଇଁ ଚିନି। ଚିନି ଥିଲେ ପକଉଛେ କି କଲର୍। ଆଉ କ୍ଷୀରିର ରେସିପି ବି ଜେନ୍ମାଙ୍କୁ ଦେଖବାର ଅଛେ, ମୋର ପୁରୁଣା ଭିଡ଼ିଓ ଦେଖିଦେଇପାରନ୍। ଅର୍ ଏ ଜାଗାରେ ବି ମୁଁ ଆଇ ବଟନ୍ ଦେଉଛେ, ଆପଣ କ୍ଲିକ୍ କରିକରି କ୍ଷୀରିର ରେସିପି ଦେଖିଦେଇ ପାରବେ। କ୍ଷୀରିଟାକେ କଭର୍ ଦେଇକି ବସେଇଦେଲି ନ, ଏବେ ଚାଲୁନ୍ ବସାମା ଆମର ଡାଲି। ଡାଲି ଆଜି ମୁଗ ଡାଲି ରନ୍ଧା ହେବା। ସମ୍ବଲପୁରୀ ଭାଷା ଥି ଯେନ୍ ଖୋଲ ଖୋଲ ଫୁଟୁଛେ ବୋଲସନ୍, ଆମିଲ ଦେଖୁନ୍ ମୋର ପୁରା ଖୋଲ ଖୋଲ ଫୁଟିଲା ନ। ଆଉ ମୁଇଁ ଏବେ ଏଇଟା ଡାଲିର ପ୍ରିପେରେସନ୍ କଲି ନ। ଡାଲି ଧୁଇ ଧୁଆ କିନା ଗୁଢ଼େଇ ଗୁଡ଼ା କିନା ମାଆ ମୋତେ ଦେଲେ, ମୋତେ ତ ଗୁଢ଼େଇ ଆସେ ନାହିଁ, ମାଆ ଗୁଢ଼େଇକି ଦେଲେ। ଆଉ ମୁଇଁ ଏଇଟା ଡାଲି ବସେଇ ଦେଉଛେ। ଏବେ ଡାଲିରେ ପାଣି ବି ଦେଇଦେଉଛେ। ଆଉ କୁକର୍ଟା ବହୁତ ସାନ୍ ଅଛେ, ସେଥିଲାଗି ଟିକେ ଖାଲି ସିଟି ମାରିକିନା ତାପରେ ସେଟା କରେଇରେ ଟିକେ ଫୁଟେଇଦେମା। କାରଣ ଆଉ ଗୋଟେ ଯେନ୍ ଆମର ଯେନ୍ ଦେଖସନ୍ ବ୍ଲାକ୍ ବ୍ଲାକ୍ ବାଲା ଯେନ୍ ଥିସି କୁକର୍ଟା, ହେଟା ଆକ୍ଚୁଆଲି ନନ୍ଭେଜ୍ ରନ୍ଧା ହେସି। ଆଉ ଇ ଦୁଇ କୁକର୍ରେ ବିଲକୁଲ୍ ବି ଆମର ନନ୍ଭେଜ୍ କରା ନାଇଁ ହୁଏ, ସେଥିଲାଗି ଇଥିରେ ମୁଇଁ କରୁଛେ। ଦେଖୁନ୍ ପୁରା ପେକ୍ ହେଇଗଲାନ, ସିମ୍ରେ ଦୁଇଟା ସିଟି କରିଦେମି, ତାପରେ ତାକେ ମୁଇଁ କରେଇରେ ଛୁଙ୍କ ଦେଇଦେମି। ଏଥିରେ ଟିକେ ମାଖନ୍ ବି ମୁଇଁ ଏବେ ପକେଇଦେଲି। କୁକର୍ର ଢକନ୍ଟାକେ ବନ୍ଦ କରିଦେମି ଆଉ ଏବେ ତାକେ ସିଟି ମାରବାର୍ ଲାଗି ଛାଡ଼ିଦେମି। ଇଟା ଆସିଗଲି ଆମର ବାରଣ୍ଡାକେ, ମାନେ ହଲ୍କେ। ବାରଣ୍ଡା ତ କହିନପାରନ୍, ହଲ୍ ଏକା କହିବେ। ଆଉ ଏଇଟା ବସିଛେ ଶାଗ ବାଛବାର୍ ଲାଗି। ଆଉ ଏଇଟା ଦେଖିପାରୁଥିବେ ଆମର ଚଙ୍ଗୁ ମଙ୍ଗୁ ଦୁଇଟା ଆସିକିରି ଖେଲୁଛନ୍। ଗୋଟେ ହେଉଛେ ମୋର ପୁଅ, ଆରଟା ଆମର ପଡ଼ୋଶୀର, ମାନେ ନାନୀ ଘରେ ଯେନ୍ମାନେ ଭଡ଼ା ରହିସନ୍ ତାଙ୍କର ପୁଅ। ଦୁଇଟା ପୁରା ମସ୍ତ ସାଙ୍ଗାନ୍, ଯେନ୍ତା କ୍ୟାମେରା ଦେଖିଦେଲେ ଏଇଟା ମୋର ପୁଅ ତାକେ ଜ୍ଞାନ ବାଣ୍ଟୁଛେ, ମୋର ମା ଏନ୍ତା କରସି, ମୋର ମା ସେନ୍ତା କରସି, ଇନ ଦେଖ। ହେଲେ ସେମାନେ ଦେଖିନି ଜାନ୍ବାର୍, ହେଲା। ଦୁଇ ଜଣ ଖୁତେଇ ହେଇଛନ୍ ସେ ଟ୍ରାଇପଡ଼ ସାମ୍ନାରେ। ଆଉ ଏଥିରେ ଏକା ଛୁଆମାନଙ୍କର ଖୁସି, ସେମାନେ ଏତିକିରେ ଏକା ଖୁସି ହେଇଯାଉଛନ୍, ସେମାନେ ଟିକେ ଟିକେ ଦିଶୁଛନ୍ ବୋଲିକିରି। ଇମାଙ୍କର ଆଉ ଗୋଟେ ବି ସାଙ୍ଗ ଅଛେ ମାହି, ସେ ଆଜି କାହା ଲାଗି ଖେଲି ନାଇଁ ଆସି। ମାନେ ବହୁତ ସାଙ୍ଗ ହେସନ୍ ତିନି ଜଣ। ଆଉ ଏଇଟା ମୁଇଁ ଫେର୍ ରନ୍ଧା ଘରକେ ଆସିଲି। ଏଇଟା ସାଇଡ଼୍ରେ ଦେଖୁନ୍, କଂସାରେ ମୁଇଁ ଦହି ଆଉ ବେସନ ଗୁଲିକିନା ରଖିଥିଲି, ଏଇଟାକେ ଏବେ ପକେଇଦେମି। କାରଣ ଆମର ପରିବା ମାନେ ପୁରା ସିଝିଗଲାନ ପ୍ରାୟ ପ୍ରାୟ, ତ ଏବେ ଏଥିରେ ବେସନ ଆଉ ଯେନ୍ ଦହିଟା ଗୁଲିଥିଲି ସେଟାକେ ପକେଇଦେମି। ଆଉ ଯେ ଫେର୍ ଥରେ ଏଇଟାକେ ଫୁଟବାର୍ ଲାଗି ଛାଡ଼ିଦେମି। ଆମ୍ବିଳକେ ମୋଟା କରିବାର ଲାଗି ବେସନ ଆଉ ଦହି ଗୁଲିକିରି ପକା ହେସି ନ। ଆଉ ଏଇଟା ଆମୁଲ ଦେଖାଉଛେ ଆପଣଙ୍କୁ, ଆମୁଲ ଦୁଇ କୋଲ ମୁଁ ଏଇଟା ପକାଲି ଆମ୍ବିଳ ଲାଗି, ଯେହେତୁ ଏଇଟା ଆମ୍ବିଳ ଖଟା ଲାଗବାର ଜରୁରୀ ଅଛେ, ତ ଏଇଟା ମୁଁ ପକଉଛେ। କ୍ଷୀରିଟା ହେଇଗଲାନ, ତ ଏବେ କ୍ଷୀରିଟା ଏ ଜାଗାରୁ କାଢ଼ିଦେମା। ଆଉ ତାପରେ ନେକ୍ସଟ ଶାଗ ବାଛି ସାରିଲେନ, ସେଥିଲାଗି ଶାଗ। ଡାଲିଟା ବି ହେଇଗଲାନ, ଡାଲିକେ ବି ବନ୍ଦ କରିଦେଲି ନ। ଆଉ ଏବେ ଟିକେ ଶାଗ କରିଦେମି, ହେଥିଲେ ଶାଗ ତ ବାଛିକିରି ଆସିଲି ଦେଖିଲେ ବାରଣ୍ଡାରୁ। ଆଉ ଏବେ ଶାଗ ବି ଧୋଇ ଦେଉଛେ, ଶାଗ ଧୋଇଲା ପରେ ଶାଗକେ ବି ବସେଇଦେମି ହେବାର୍ ଲାଗି। ତ ଜଲ୍ଦି ଜଲ୍ଦି ଟିକେ ସାରବାର ଅଛେ, କାରଣ 1 ବଜେ ତକ୍ ଆମର ଜ୍ୱଇଁ ଭଞ୍ଜା ସବୁ ଆସିବେ। ଆଉ ସମସ୍ତେ ଆସିବାର ଆଗରୁ ମୋତେ ଭିଡ଼ିଓ ବି ଏଣ୍ଡ କରବାର ଅଛେ। ଏଇଟା ହେଲା ଟିକେ ବ୍ରେକ୍ ଟାଇମ୍। ଆଉ ଏବେ ଏଇଟା ଶାଶୁ ବୋହୂ ଟିକେ ବସ୍ମୁ ଆଉ ଦୁଃଖର ସୁଖର ହେମୁ। ଏନ୍ତା ଶ୍ରାଦ୍ଧ ଦିନ, ଦାଦାଙ୍କର ଶ୍ରାଦ୍ଧ ହଉ କି ମାମାଙ୍କର ଶ୍ରାଦ୍ଧ ହଉ, ମା ବହୁତ ମିସ୍ କରସନ୍ ତାଙ୍କର ଶାଶୁ ଶ୍ୱଶୁରକେ। ଆଉ ତ ସବୁ ତାଙ୍କର କଥାମାନେ କହେସନ୍, ନର୍ମାଲି ତ ଅଲଗା ଦିନ ବି ବହୁତ ମିସ୍ କରସନ୍, ବାକି ଏଇ ଦିନ ମାନଙ୍କୁ ବେଶୀ କହେସନ୍। ମୋର ଶ୍ୱଶୁର ଘରେ ତିନି ଭାଇନୁ ଶ୍ୱଶୁର ବଡ଼ ଆନ୍, ଆଉ କାର୍ଯ୍ୟ ବି ମା ବାପା ଏକା ଧରିଥିଲେ। ଆଉ ଯିଏ କାର୍ଯ୍ୟ ଧରସନ୍ ପ୍ରାୟ ସେମାନେ ଏକା ଶ୍ରାଦ୍ଧ କରସନ୍, ବଟ୍ ଆମର ଦୁଇ କାକା ଶ୍ୱଶୁର ଯେନ୍ ଅଛନ୍ ସାନ କାକା ମାନେ, ସେମାନେ ବି ତାଙ୍କର ଘରେ ବହୁତ ଭଲ ଆକାରରେ ଶ୍ରାଦ୍ଧ କରସନ୍। ଓଡ଼ିଶା ବାହାରେ ବି ସାନ କାକା ଅଛନ୍, ସେମାନେ ବି ବାମନ ଡାକିକିରି ଖୁଆସନ୍। ଫେର୍ ଇଟା ବ୍ୟାକ୍ ଟୁ ୱାର୍କ ହେଇଗଲା, ଆସିଗଲି। ଆଉ କ୍ଷୀରିଟା ଦେଖୁନ୍ ମସ୍ତ ବିଲିଚେ, ଏବେ ଏଇଟାକେ କ୍ଷୀର ଆଉ ଚିନି ଦେଇକିରି ବସ୍ ଫୁଟାବାର ହିଁ ବାକି ରହିଗଲା। ଆଉ ଇଆଡ଼େ ମୁଇଁ ଇଟା ଆମ୍ବିଳକେ ପରଚିବାର ପ୍ରିପେୟାରେସନ୍ ବି କରିଦେଲି ନ, ତେଲ ଦେଇକିନା ପଞ୍ଚ ଫୁଟନ୍ ଦେଇଦେଇଛେ। ଆଜି ତ ଲେସୁନ ଲୁସୁନା ନାଇଁ ପଡ଼େ, ଶୁଖା ମିର୍ଚା ଟିକେ ପଡ଼ିଲା। ଆଉ ଏଥିରେ ମେର୍ସିଙ୍ଗା ପତର ଆଉ ଟମାଟୋ ଯେନ୍ ଦୁଇଟା କାଟିକି ପକେଇଥିଲି ସେଟା ସାଇଡ଼୍ରେ କାଢ଼ି ଦେଇକିରି ଏଇଟା ଏଥିରେ ବିଲେଇ ଦେଉଛେ। ଆଉ ଇଟାକେ କାଁ କର୍ମି ଏବେ, ଏଥିରେ ଟିକେ ଆମ୍ବିଳ ଉଲ୍ଚିକିନା ପକେଇଦେମି ଆଉ ଇ କରେଇକେ ସେଥିରେ ଢାଲିଦେମି ଆମର ଯେନ୍ ଯେନ୍ଥିରେ ମୁଁ ଆଉ ଏଇଟାକେ ଭଲସେ ଟିକେ ମିକ୍ସ କରିଦେମି। ବାକି ରହିଗଲା ଏଇତାର ଉପରେ ଟିକେ ଧନିଆ ପତର ଦେଇଦେଲା ଆମର ଆମ୍ବିଳ
ପୁରା ରେଡ଼ି ଦେଖିପାରୁଥିବେ। ଏବେ ଏଇଟା ମୁଇଁ କ୍ଷୀରିଟା ଫୁଟଉଛେ, ଆଉ ସାଇଡ଼୍ରେ ଶାଗ ବି ବସେଇଦେଲି ନ, ଶାଗ ବି ତାର ଆକାରରେ ସିଝୁଛେ। ଶାଗରେ କିଛି ନାହିଁ, ତେଲ ଟିକେ ଆଉ ସୋରିଷ ଟିକେ ଆଉ ଶୁଖା ଲଙ୍କା ବା ସେତିକି। ଆଉ କ୍ଷୀରିରେ ଏଇଟା ଏବେ ଚିନି ଦେବାର ବାରି, ଚିନି ଆଗରୁ ଦେଇଦେଲେ ତଲି ଲାଗିଯାଏସି, ସେଥିଲାଗି ଚିନି ସବୁବେଳେ ଲାଷ୍ଟ ହେଇଗଲା ବେଲେ ଦେବେ, ଆଉ ଟିକେ ବେଲ ଫୁଟାବେ, ତାପରେ ଆପଣଙ୍କର କ୍ଷୀରିଟା ରେଡ଼ି ହେଇଯିବା। ଏଇଟା ଦେଖୁନ୍, ମୁଁ ଘାଣ୍ଟ ତରକାରୀର ବି ପ୍ରିପାରେସନ୍ କଲି ନ, ଏଥିରେ ପକାମି ବାଇଗନ, କଦେଲ, ମାଖନ, ପୁଟଲ, ବନ୍ଧାକୋବି ଆଉ ଆଳୁ, ଆଉ ବୁଟ ଡାଲି ବତରେଇ ଦେଇଥିଲି ସେଟା ବି ଏଥିରେ ପକେଇଦେମି। ଟୋଟାଲ କାଣା କାଣା ବନା ହେଲା ମୁଇଁ ଆପଣଙ୍କୁ ବତେଇ ଦେଉଛେ। ପହିଲା ତ ଆମ୍ବିଳ ବସିଲା, ତାପରେ କ୍ଷୀରି ବସାଲି, ତାପରେ ଡାଲି, ଡାଲି ପରେ ଯିବାର ବାକି ଅଛେ, ଡାଲି ପରେ ଫେର୍ ବନାଲି ଶାଗ, ଶାଗ ବନେଇ ସାରିଲା ପରେ ଏଇଟା ପ୍ରିପାରେସନ୍ କରୁଛେ ଘାଣ୍ଟ ତରକାରୀର। ଘାଣ୍ଟ ତରକାରୀ ସରିଲା ପରେ ମୁଇଁ ବନାମି ପନିର, ବିନା ପିଆଜ ରସୁଣର ପନିର। ପନିରର ରେସିପି ମୁଇଁ ଇନ ଯଦି ସେୟାର କଲି ଭିଡ଼ିଓଟା ବହୁତ ଲମ୍ବା ହେଇଯିବା, ତ ପନିରର ରେସିପି ମୁଁ ନେକ୍ସଟ କେନ୍ ଗୋଟେ ଭିଡ଼ିଓରେ ସେୟାର କରମି। ପିଠାମଡ଼ା ତ କିଛି କରି ନାହିଁ, ଏଇଟା ମାଆ ବନଉଛନ୍ ଦହିବରା, ଦେଖିପାରୁଥିବେ ଏଇଟା ବରା ଛନା ହେଉଛି, ଆଉ ଇନ ଦହି ଅଛେ ସେଟା ସେନ ପକା ହେଉଛି, ଏନ୍ତାକରି ତ ଏକା ଦହିବରା ବନା ହେସି। ଏଇଟା ମୁଇଁ କରେଇ ନେଲି ନ, ଡାଲିଟା ମୋର ପରଝିମି, ଆଉ ସେ ଭିତରେ ଆଉ କହିଦେଉଛେ, ମିଠା ଯେହେତୁ ମାର୍କେଟରେ ନାଇଁ ମିଲବାର୍ ଲକଡାଉନରୁ ଦୟାରେ, ତ ମୁଇଁ ଗୋଟେ ସୁଜି ମିଠାଟେ ବନେଇଛେ, ମାନେ ସୁଜି ପାନ୍ତୁଆ କହିପାରମା ତାକେ, ଆଉ ସେତାର ରେସିପି ମୁଇଁ ଆପଣମାନଙ୍କର ସାଙ୍ଗେ ଆଉ ଗୋଟେ ଭିଡ଼ିଓରେ ସେୟାର କରମି, ଟ୍ରାଏ କରମି, ଗୋଟେ ଭିଡ଼ିଓ ବନେଇଦେମି ବିନା ପିଆଜ ରସୁଣ ବାଲା ପନିର, ଆଉ ଯେନ୍ ମିଠା ରେସିପିଟା ଆମେ ବନାଲୁ ସେଟା ଗୋଟେ ଭିଡ଼ିଓରେ ହିଁ ଆପଣମାନଙ୍କୁ ସେୟାର କରିଦେମି। ଆଉ ଏଇଟା ଦେଖୁନ୍, ଡାଲି ପୁରା ଶୁଖିଯାଇଛେ, ଯେହେତୁ ଏଇଟା ପରଛି ଦେଲି ତାର ବାସନାଟା ପଲେଇ ଆଇଲା, ଆଉ ଏଥିରେ ଗରମ ପାଣି ଦେଇକିନା ଏତାକେ ଭଲସେ ଘୁଟି ଦେଉଛେ, ତ ରେଡ଼ି ହେଇଗଲା ଆମର ଡାଲି ବି। ଦେଖିଲେ ମୋତେ ବହୁ ଆକାରରେ କାଣା କାଣା କାମ କଲି କାଣା ନାହିଁ, ଆମର ଘରର ଶ୍ରାଦ୍ଧ ଆପଣମାନଙ୍କୁ ଦେଖାଲି, ପୂଜା ତ କେନ୍ତା ଲାଗ୍ଲା ପ୍ଲିଜ୍ ବତାବେ, ଆଉ ଲାଇକ୍ଟେ ସିଓର କରବେ, ଆଉ କମେଣ୍ଟରେ ବତାବେ କେନ୍ତା ଲାଗ୍ଲା। ତ ଆଜିର ଭିଡ଼ିଓଟା ଇନ ରଖୁଛେ, ବାଏ ବାଏ।